ପଥର ମାଫିଆଙ୍କ ପାଇଁକି ପଥର ଅଛି, ସେମାନେ କୋଟି କୋଟି ଟଙ୍କାର ଲୁଟ୍ କରୁଛନ୍ତି, ବେଆଇନ ଭାବରେ ଖନନ କରୁଛନ୍ତି, ତାଙ୍କ ପାଇଁ ସବୁ ମାଫ୍। କିନ୍ତୁ ଯେଉଁମାନେ କାରିଗର, ଯେଉଁମାନେ ପରିବାର ଚଳାଉଛନ୍ତି ପଥର ଉପରେ ନିର୍ଭର କରିକି, ସେମାନଙ୍କ ପାଇଁ ପଥର ନାହିଁ। ଇଏ କେଉଁ ପ୍ରକାର ନ୍ୟାୟ? ଦେଖନ୍ତୁ ଶାନ୍ତି ବାବୁ, ଏଠି ଏଇ ଯେଉଁ ନରଣଗଡ଼ ଅଞ୍ଚଳରୁ ଯେଉଁ ପଥର ବାହାରୁଛି, ଓଡ଼ିଶାର ସ୍ଥାପତ୍ୟ କାରୁକଳା ଏବଂ ଭାସ୍କର୍ଯ୍ୟ ଆଜି ଯେଉଁ ଚମକୁଛି, ଏଇ ଅଞ୍ଚଳର ପଥରରେ ଆଜି ଚମକୁଛି, ଏ ଅଞ୍ଚଳର ଶିଳ୍ପୀର ନିହଣ ମୁନରେ ଆଜି ସେ ଚମକୁଛି, ଯାହା ଟୁରିଜିମ୍ କ୍ଷେତ୍ରକୁ ଗୋଟେ ବଡ଼ ଅବଦାନ ଏ ନରଣଗଡ଼ ଅଞ୍ଚଳର କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଟୁରିଜିମ୍ କି ଏଠି ଶହ ଶହ ବର୍ଷ ଧରି କେଉଁ ବାପ ଅଜା ଅମଳରୁ, ଅଣବାପା ଅମଳରୁ ମଧ୍ୟ, ଅଣଜେଜ ଅମଳରୁ ମଧ୍ୟ ଏମାନେ କୌଳିକ ବୃତ୍ତି ଭାବରେ ଏକୁ ଆପଣେଇ ନେଇଛନ୍ତି। ଏ ଶିଳ୍ପୀକୁଳ ଏଠି ମୂର୍ତ୍ତି, ସୁନ୍ଦର ମୂର୍ତ୍ତି, ନିଖୁଣ ମୂର୍ତ୍ତି ତିଆରି କରନ୍ତି, ମଣିଷର ପ୍ରତିଛବି ମଧ୍ୟ ନିଖୁଣ। ଏ ପଥରରେ ଯେଉଁ ପଥର ବଉଳମଳା ପଥର ବୋଲି ଆଜି ନାମିତ ହୋଇଛି, ଇଏ ଶହ ଶହ ବର୍ଷ ଧରି ଏ ଖଣି ସରୁନଥିଲା। ଆଜି ଗୋଟେ ଘଟଣା ହେଇଛି, ଇଏ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି। ଏ ଅଞ୍ଚଳ ଆମର ହେଉଛି ଏକରାଜତ ମହାଲ, ଯାହା ସେ କଳାମୁଗୁନିର ପାହାଡ଼ କଥା ହେଉ, ଆଜି ଏ ବଉଳମାଳ ପାହାଡ଼ କଥା ହେଉ, ଇଏ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି। ଶ୍ରୀଜଗନ୍ନାଥଙ୍କର ବାର୍ଷିକ ନିଲାମ ହୁଏ, ଟେଣ୍ଡର ହୁଏ, ଯେଉଁଥିରେ କୋଟି କୋଟି ଟଙ୍କା ମନ୍ଦିରକୁ ରାଜସ୍ୱ ଯାଏ। ଇଏ 2-3-4 ବର୍ଷ ଧରି ଇଏ ଗୋଟେ ମୁଷ୍ଟିମୟ, କିଛି ଅଣ ଓଡ଼ିଆ ମୁଷ୍ଟିମୟ ଅଫିସର ଏ ରାଜ୍ୟର ଖଣି ଉପରେ ଲୋଲୁପ ଦୃଷ୍ଟି ରଖିଛନ୍ତି, ଯାହା ଆପଣ ଦେଖୁଛନ୍ତି ଯାଜପୁର ଜିଲ୍ଲାରେ ଦୈନିକ ଗଣମାଧ୍ୟମ ବଜାଉଛି। ଆପଣମାନେ ମଧ୍ୟ ଦେଖୁଥିବେ କେଉଁଭଳି ଭାବରେ ଡଙ୍କାରୀ ପାହାଡ଼ ଠାରୁ ଆରମ୍ଭ କରି ଧର୍ମଶାଳା ପର୍ଯ୍ୟନ୍ତ ଲୁଟ୍ ହେଉଛି। ଏଠି ଖୋର୍ଦ୍ଧାର ଖଣି ଖାଦାନକୁ ବନ୍ଦ କରି ଦିଆଗଲା, ଏଠି ନରଣଗଡ଼ର ଖଣିକୁ ଆଜି ଓଏମ୍ସି ହାତକୁ ଟେକି ଦିଆଗଲା। ଓଏମ୍ସି ହେଉଛି ଏକ ବାହାନା, ଏଠି ସେହି ଅଣ ଓଡ଼ିଆ ଅଫିସରମାନଙ୍କର ଚକ୍ରାନ୍ତ ଚାଲିଛି। ଏ ସୁନ୍ଦର ମୂଲ୍ୟବାନ ପଥର, ମୁଁ ତ ସେ ପ୍ରଶ୍ନ ଆପଣ ପଚାରୁଛି, ଡଙ୍କାରୀ ବାଘୁଡ଼ିରୁ ଲୁଟ୍ କରିବା ପାଇଁ ପଥର ଅଛି, କିନ୍ତୁ ପଥର ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ସେ ପ୍ରସଙ୍ଗକୁ ଯାଉଛି, ଇଏ ପାହାଡ଼ର ପଥର ବର୍ତ୍ତମାନ କୁଆଡ଼େ ଯାଉଛି, ଏ କଥା ସାର୍ବଜନୀନ ହେବା ଦରକାର। ମାଳତୀ ପାଟିପୁର ୟାର୍ଡକୁ ଯାଉଛି, ହେଲେ କୋରାପୁଟରେ ଧରା ହେଉଛି ଏ ପଥର, ମାଲକାନଗିରିରେ ଧରା ହେଉଛି ଏ ପଥର। ଏ ପଥର କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଇଏ ଦକ୍ଷିଣ ଭାରତକୁ ବା ସେଇ ତାମିଲିଆନ ବାବୁଙ୍କ ସାମ୍ରାଜ୍ୟକୁ ବୋଧେ ଏ ପଥର ସପ୍ଲାଏ ହେଉଛି, ନହେଲେ ଏଠି ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ଯେଉଁ ଅଛନ୍ତି ଶିଳ୍ପୀ, ସିଏ କଞ୍ଚାମାଲ ପାଉନାହାନ୍ତି। ଆଜି ହାତ ବାନ୍ଧିକି ବସିଛନ୍ତି, ଯେଉଁ ସବୁଦିନ ଆପଣ ବାଟରେ ଆସିଲା ବେଳେ ଠକ୍ ଠକ୍ ଶବ୍ଦ ଶୁଣାଯାଉଥିବ, ଯିଏ ବାଟୋଟିଏ ଗଲେ ମଧ୍ୟ ଦେଖୁଥିବ କେମିତି ମୂର୍ତ୍ତିଟିଏ ତିଆରି ହେଉଛି। ଆଜି ଦୀର୍ଘ 3 ବର୍ଷ ହେଲା ଆମେ ହାତ ବାନ୍ଧିକି ବସିଛନ୍ତି, ଏଙ୍କ ପରିବାର ଆଜି ସର୍ବଶାନ୍ତ ହୋଇଛନ୍ତି, ଏଙ୍କ ପିଲା ଆଜି ପାଠ ପଢ଼ି ପାରୁନାହାନ୍ତି, ଭଲ ଟିକେ ପିନ୍ଧି ପାରୁନାହାନ୍ତି, ଭଲ ଖାଇପାରୁନାହାନ୍ତି, ଗାଡ଼ି ଟିକେ ଚଢ଼ି ପାରୁନାହାନ୍ତି, ଆଜି ବହୁ ଅସୁବିଧାରେ ଶିଳ୍ପୀମାନେ ଅଛନ୍ତି।